ନମସ୍କାର, ମୁଁ ଭାଗୀରଥୀ ସାଗର। ଆଜି ଆପଣମାନଙ୍କୁ ସ୍ୱଭାବ ଶାନ୍ତ ହେବାର ମନ୍ତ୍ର ଏବଂ କ୍ରୋଧର ଭୟଙ୍କର ରୂପ ସମ୍ପର୍କରେ କେଇଟା ଟିପ୍ପଣୀ ଦେବା ପାଇଁ ଯାଉଅଛି। ହଁ ଫ୍ରେଣ୍ଡସ୍, କେବେ ମଧ୍ୟ ଅଶାନ୍ତି ପ୍ରକାଶ କରିବାନି। ଆମ ମନ ଓ ମସ୍ତିଷ୍କକୁ ଆୟତ୍ତରେ ରଖିବା। ଯେତେ ବଡ଼ ସମସ୍ୟା ହେଲେ ମଧ୍ୟ ଶାନ୍ତିର ସହିତ ଭାବି ଚିନ୍ତି ନିଷ୍ପତ୍ତି ନେବା। ହତାଶ ହେବା ନାହିଁ, ଉତ୍ତେଜିତ ବା ରାଗିଯିବା ନାହିଁ। ଧୈର୍ଯ୍ୟ ସହକାରେ କଥାବାର୍ତ୍ତା କରିବା। ଅସହ୍ୟ କଥାରେ ରାଗିଯିବା ନାହିଁ। ନିଜର ସ୍ତ୍ରୀ, ଘର ଲୋକ, ସହକର୍ମୀ କିମ୍ବା କର୍ମଚାରୀଙ୍କ ଯୋଗୁଁ ନିଜର କ୍ଷୟକ୍ଷତି ହେଲେ ମଧ୍ୟ ପାଟି ଫିଟେଇବା ନାହିଁ। ରାଗିଗଲେ ହଜିଲା ଧନ ଫେରି ଆସିବନି। ଏଣୁ ତୁନି ରହିବା ଶ୍ରେୟସ୍କର। ଏହା ହିଁ ଆମ ଅଗ୍ନି ପରୀକ୍ଷା ଭାବିବାକୁ ହେବ। ଫ୍ରେଣ୍ଡସ୍, କ୍ରୋଧର ଭୟଙ୍କର ରୂପ ସମ୍ପର୍କରେ ଆସନ୍ତୁ ଏଥର ଶୁଣିବା। କ୍ରୋଧ ଆମର ସବୁଠୁ ବଡ଼ ଶତ୍ରୁ। ସାମାନ୍ୟ କ୍ରୋଧ ଯୋଗୁଁ ଆମର ବହୁତ କ୍ଷୟକ୍ଷତି ହୋଇଥାଏ। କ୍ରୋଧ ଆମ ବିବେକକୁ ନଷ୍ଟ କରିଦିଏ। ରାଗିଗଲା ବେଳେ ପାଟିରେ ଲଗାମ ଦେଇ ହୁଏ ନାହିଁ ଓ ସମ୍ପର୍କ ଭାଙ୍ଗିଯାଏ। ରାଗିବା ଯୋଗୁଁ ବନ୍ଧୁ ମଧ୍ୟ ଶତ୍ରୁ ପାଲଟି ଯାଆନ୍ତି। କ୍ରୋଧ ଯୋଗୁଁ ହେଉଥିବା କାମ ମଧ୍ୟ ବିଗିଡ଼ିଯାଏ। ଏଣୁକରି କ୍ରୋଧ ନ କରି ନିଜସ୍ୱ ସ୍ୱଭାବକୁ ଶାନ୍ତ ଶିଷ୍ଟ କରି ଗଢ଼ି ତୋଳିବା ଉଚିତ। ଶାନ୍ତ ଶିଷ୍ଟକୁ ସର୍ବଥା, ସର୍ବଦା ଓ ସର୍ବତ୍ର ସମ୍ମାନ ମିଳିଥାଏ। ଶାନ୍ତଶୀଳ ଓ ହସ ହସ ବଦନ ବ୍ୟକ୍ତିତ୍ୱକୁ ପ୍ରଭାବକାରୀ କରେ। ଏଣୁ କ୍ରୋଧକୁ ପରିତ୍ୟାଗ କରି ଶାନ୍ତ ଶିଷ୍ଟ ସଦ୍ଗୁଣକୁ ଆପଣେଇ ନେବା ଉଚିତ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର, ପୁଣି ଦେଖା ହେବ ଆଉ ଏକ ଦମଦାର ଭିଡ଼ିଓ